ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ଚଣ୍ଡେଶ୍ୱର 7 ଶଙ୍ଖ ନିକଟରେ ଗୋଟିଏ ଦ୍ରୁତଗାମୀ କଣ୍ଟେନର ଭାରସାମ୍ୟ ହରାଇ 25 ଫୁଟ ପୋଲ ତଳକୁ ଖସିପଡ଼ିଛି। ଫଳରେ ଏହି ଦୁର୍ଘଟଣାରେ ଅତି ଗୁରୁତର ହୋଇଥିବା କଣ୍ଟେନରର ଚାଳକଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ କଣ୍ଟେନରଟି କୋଲକାତାରୁ ବିଶାଖାପାଟଣା ଯାଉଥିବା ବେଳେ 7 ଶଙ୍ଖ ନିକଟରେ ଥିବା ପୁଲର ସୁରକ୍ଷା ବାଡ଼ ନଥିବାରୁ କଣ୍ଟେନରଟି ଭାରସାମ୍ୟ ହରାଇ ପୁଲ ତଳକୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଚାଳକ ଅତି ଗୁରୁତର ହୋଇ ଚିକିତ୍ସାଧୀନ ରହିଛନ୍ତି। ସେପଟେ ପୁଲରେ ସୁରକ୍ଷା ବାଡ଼ ନଥିବାରୁ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଏଇଟା। କେଉଁଠା ନମ୍ବର କିରେ TS ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।